राजवाड़ी बिंधारे किंतु ये जो मुरागड़िया मेलन ये बहुत पुरातन मेलन ये आम समस्त भाईचारा ठाकुरबाड़ी सामिल हूँ आउ सुचारू रूपे केमी मेलनटी दुर्घटना न भल रूप से अतिवाहित करूँ आम भी भल मजा करूँ खुशी ଆପଣ ନାଁଟା ଭାଇ କହିବେ ଆପଣ ଏଇ ଲୁଣିଆ ମେଳନ ଇତିହାସର ପୂର୍ଣ୍ଣାବୃତ୍ତି ଯଦି ବାରାଯାଏ କିନ୍ତୁ ଆପଣ ଜାଣିବା ଦରକାର ସମସ୍ତେ ବୁଝିବା ଦରକାର ଇଏ ହେଉଛି ମଲାଗଡ଼ିଆ ମେଳନ ଇତିହାସ ସେଇଟାକୁ ଜାଣିବା ପାଇଁ ଚାହାନ୍ତୁ ଯେ ରାଜବାଳୀ ମେଳନ କଥା ପଡ଼ିନି ଏଠି ବହୁତ ଭାଇଚାରାର ମେଳନ ସୃଷ୍ଟି ହେଉଛି ବହୁ ଲୋକଙ୍କୁ ନେଇକି ଆମେ ସୃଷ୍ଟି କରୁଛୁ ଏ ମେଳନ ବହୁ କଷ୍ଟରେ ଇତିହାସର ଯଦି କିଏ ବି ଦେଖିବେ ସେଇଟା ଡାକିବୁ ଭଦ୍ରକରେ ଲୁଣିଆ ଆପଣ ଆମର ଦର୍ଶକ ଭାଇମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି ଦର୍ଶକ ତ କହିଲେ ଅତ୍ୟୁକ୍ତି ହବ କହିହବନି ଦର୍ଶକ ତ ଦର୍ଶକ ଏ ଇତିହାସ କହିବ ଯେ ଲୁଣିଆ ମେଳନର ଦର୍ଶକ କେମିତି ଯାଆନ୍ତି ଦର୍ଶକ ଆପଣ ଜାଣିଥିବେ ବୁଝିବେ ଆପଣଙ୍କୁ ଆଉ ଅଧିକା କହିକି ଆମେ ସମୟ ବର୍ବାଦ କରିବୁ ଆପଣ ଦେଖନ୍ତୁ ଆଉ ଗୋଟିଏ ଜିନିଷ ବଡ଼ କଥା କହୁନି ଆମ କଥା କହୁନି ଯେ ରାଜବାଳୀ ମେଢ଼ ବହୁତ ଲୋକଙ୍କର ଆନନ୍ଦରେ ତେଣୁ